ବିପାଶାଙ୍କ ପ୍ରେମରେ ଡିନୋ ମୋରିଆ। ବିପାଶାଙ୍କ ସ୍ଥାନ କାହାକୁ ଦେଇନାହାନ୍ତି ଅଭିନେତା। ଫିଲ୍ମ ରାଜରୁ ଆରମ୍ଭ ହୋଇଥିଲା ଏହି ପ୍ରେମ କାହାଣୀ। ଆଜି ବି ବିପାଶାଙ୍କ ପ୍ରେମରେ ଡିନୋ ମୋରିଆ। ବିପାଶାଙ୍କ ପାଇଁ ରହିଛନ୍ତି ଅବିବାହିତ। ଦିନେ ବିପାଶାଙ୍କୁ ନିଜର କରିବାର ସ୍ୱପ୍ନ ଦେଖିଥିବା ଡିନୋ ଛଅ ବର୍ଷ ଧରି ବିପାଶାଙ୍କୁ ଡେଟ୍ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପରସ୍ପରଠାରୁ ଅଲଗା ହୋଇଗଲେ ଉଭୟ। କିନ୍ତୁ ଡିନୋ ମୋରିଆଙ୍କୁ ଭୁଲି ନିଜ ଲାଇଫରେ ଆଗକୁ ବଢ଼ିଗଲେ ବିପାଶା। ସେପଟେ ଆଗକୁ ବଢ଼ିପାରିନାହାନ୍ତି ଅଭିନେତା ଡିନୋ। ସିନେ ଇଣ୍ଡଷ୍ଟ୍ରିରେ ଅନେକ କଳାକାର ଅଛନ୍ତି ଯିଏକି ଚାଳିଶରୁ ପଚାଶ ବର୍ଷ ବୟସରେ ବି କୁଆଁରା ଅଛନ୍ତି। ସେହି କଳାକାରମାନଙ୍କ ମଧ୍ୟରେ ଡିନୋ ମୋରିଆ ବି ସାମିଲ। ନବେ ଦଶକର ଏହି କଳାକାର ପ୍ୟାର ମେ କଭି କଭି ସିନେମାରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ 2002 ମସିହାରେ ବିପାଶ ବୋଷଙ୍କ ସହ ରାଜ ଚଳଚ୍ଚିତ୍ରରେ ନଜର ଆସିଲେ। ତାଙ୍କର ଏହି ଫିଲ୍ମଟି ସୁପର ଡୁପର ହିଟ୍ ହେବା ସହ ଅଭିନେତାଙ୍କୁ ଏକ ନୂଆ ପରିଚୟ ମିଳିଲା। ରାଜରେ ବିପାଶା ଓ ଡିନୋଙ୍କ ଚରିତ୍ରକୁ ଲୋକେ ଖୁବ୍ ପସନ୍ଦ କରୁଥିଲେ। ଦୀର୍ଘ ଛଅ ବର୍ଷ ଧରି ଦୁହେଁ ପରସ୍ପରକୁ ଡେଟ୍ କରିବା ପରେ ଶେଷରେ ଅଲଗା ହୋଇଗଲେ। ଏବେ ଡିନୋଙ୍କୁ 48 ବର୍ଷ ହୋଇସାରିଥିଲେ ବି ସେ ଏକୁଟିଆ ଅଛନ୍ତି। ତାଙ୍କ ପୂର୍ବ ପ୍ରେମିକା ବିପାଶା ବିବାହ କରି ଘର ସଂସାର କରିସାରିଥିଲେ ମଧ୍ୟ ସେଇଠି ଅଟକି ରହିଛନ୍ତି ଅଭିନେତା। ଏକ ସାକ୍ଷାତକାରରେ ସେ ବିପାଶାଙ୍କୁ ତାଙ୍କର ସବୁଠାରୁ ପ୍ରିୟ ସହକଳାକାର ଓ ରାଜକୁ ନିଜର ପ୍ରିୟ ଫିଲ୍ମ ବୋଲି କହିଥିଲେ। ଏପଟେ 43 ବର୍ଷ ବୟସରେ ମା ହୋଇଛନ୍ତି ବିପାଶା ବସୁ। ବିପାଶା ଓ ତାଙ୍କ ସ୍ୱାମୀ କରଣ ସିଂ ଗ୍ରୋଭର ଝିଅର ନାମ ରଖିଛନ୍ତି ଦେବୀ ବସୁ ସିଂ ଗ୍ରୋଭର। ବିପାଶା ଓ କରଣଙ୍କ କଥା କହିବା ତ ଦୁହେଁ 2016 ମସିହାରେ ବିବାହ କରିଥିଲେ। ବିବାହର ଛଅ ବର୍ଷ ପରେ 2022 ମସିହାରେ ବିପାଶା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା। Thank you।